नमस्कार बंधुगण, जय श्री राधाकृष्ण। आज आपणको शुणाइबो राधाकृष्णंकर एही चमत्कार स्तुति। जुगल सरकार प्रति भल पाइबा, भक्ति एवं समर्पणर भाव, जहाँकि मन को शांति एवं आध्यात्मिक आनंद प्रदान करिथाए। एहाकू प्रतिदिन श्रवण करिबा द्वारा जीवन रे प्रेम समृद्धि एवं राधाकृष्णंक कृपा प्राप्त होइथाए। तेबे आसंतु प्रथमे स्तुति पाठ करिबा, तापरे नाबकेली आरंभ करिबा। किछि समय हो पछे शुणिबाको निश्चय चेष्टा करिवे। श्री राधा स्तुति। जय जय माँ श्री राधा अजने संभूता। जय जय माँ श्री राधा पद्म पुष्प जाता। रासेश्वरी कृष्ण कांता जगत जननी। कृष्ण वक्षस्थल सीता सत्य सनातनी। ब्रह्म स्वरूपिणी तु ही निर्लिप्ता निर्गुणा। वृंदावन विहरिणी संगे गोपांगना। वृषभानुसुता मागो शांति प्रदायिनी। सानंदा परमानंदा गोप विहरिणी। कलावती कन्यानंद नंदन कामिनी। रम्या रास दभा कोमलांगी पीनस्तनी। कृष्ण प्राणाधिका देवी श्री गोप मातृका। जय आदि माता मर्त्य वासिनी गोपिका। भारा उश्वासिबा अर्थे वैकुंठ तेजीण। मर्त्य अवतरी कर नित्य क्रीडामान। श्रीकृष्णंक संगे तुम नाम को जे जन। मुखे नीति गाए अटे धन्यता जीवन। ब्रह्म हत्या स्त्री हत्या आदि जेते पाप। तुम्भ नाम गाई मागो खंडी जाए पाप। साक्षात रे लक्ष्मी तुम्हें माता वसुंधरा। त्रेता जुगे तोर नाम अटई त्रिपुरा। विपद भंजनी मागो संसार पालिनी। अरक्षित जन आश्रा तोपण तकानी। किंचित रे कृपा नेत्रे चाहे थाओ मात। तुम्भ नाम गाउछि मुहि अरक्षित। एबे आसंतु श्रीकृष्ण को स्तुति पाठ करिबा। नमस्ते प्रभु भावग्राही भाराने बारे जात तुही। नमई पंकज पयर पंकज लोचन सुंदर। श्याम सुंदर कले बर प्रसन्न बदन सुंदर। पीतवसन सोहे भले श्रीवत्स चिन्ह वक्षस्थले। मुकुता चाप सरी सोहे कंठे कौस्तुभ मणि मोहे। किरीट कुंडल विराजे अमूल्य हार हृदय साजे।
ରତ୍ନନୁପୁର ପାଦେ ସହି କିବା ଉପମା ଦେବା ତହିଁ। ଧ୍ୱଜ ଅଙ୍କୁଶ ବଜ୍ର ଚିହ୍ନ ପଦ୍ମ ସହିତେ ଯେ ଲାଞ୍ଛନ। ସୁରଫା ଯେ ପାଦ ଦୁଇ ନଖ ଚନ୍ଦ୍ରିକା ବିରାଜଇ। ପାପ ଶୈଳ ବଜ୍ର ପାଏ ଯେ ପାପ ନାଶଇ ନିର୍ଭଏ। ସେ ପାଦ ପଦ୍ମର ମହିମା କେ କହିପାରେ ଗୁଣ ସୀମା। ସେ ପାଦ ଯୁଗ ମନୋହର ଲକ୍ଷ୍ମୀ ସେବନ୍ତୀ ନିରନ୍ତର। ନମଇ କୈବଲ୍ୟର ନାଥ ହେ ନାଥ ଆତ୍ମା ରାମ ସନ୍ତ। ଅବନି ରଖି ଆଦି ମୂଳ ନାସିଲୁ ଦୁଷ୍ଟ କ୍ଷତ୍ରି କୂଳ। ତୁ ନାଥ ଜଗତ ଜୀବନ ତୁ କିଞ୍ଚନ ଜନ ଧନ। ଇନ୍ଦ୍ର ବିବାଦେ ବନମାଳି ପର୍ବତ ବାମ କରେ ତୋଳି। ରଖିଲୁ ଗୋପର ସମ୍ପଦ ଏଣୁ ଯେ ନାମ ତୋ ଗୋବିନ୍ଦ। ପ୍ରଳୟ ଜଳେ ତୋର ବାସ ନାଭିରୁ ପଙ୍କଜ ପ୍ରକାଶ। ପଙ୍କଜ ମାଳା ତୋର ଗଳେ ବିହରୁ ଭୁବନ ମଣ୍ଡଳେ। ଦରିଦ୍ର ଜନ ଧନ ତୁହି ପ୍ରକୃତି ତୋତେ ନ ଜାଣଇ। ତୋତେ ଚିନ୍ତିଣ ଯେ ମରନ୍ତି ନିଶ୍ଚିନ୍ତେ ତୋ ଦେହେ ପଶନ୍ତି। ତୋ ଅବତାର ଏ ଜଗତେ ଗୁରୁ ବ୍ରାହ୍ମଣ ଦେବ ହିତେ। ଅଖିଳ ପ୍ରଭୁ ଯୋଗେଶ୍ୱର ତୋ ପାଦେ ମୋର ନମସ୍କାର। ନମସ୍ତେ ଜଗତ ଜୀବନ ସାଧୁଙ୍କ ଦୁର୍ଦିନ ବହନ। ଅସାଧୁ ଦମନ ବ୍ୟବହାର ଅଖିଳ ଜନ୍ମ ରୂପ ତୋର। ନମସ୍ତେ ଶାଶ୍ୱତ ବତ୍ସଳ ତୁ ଯୋଗୀ ଜନେ ଅଗୋଚର। ଭୋଦେବ ନମୁ ତୋ ପୟର ପ୍ରସନ୍ନ ଜନ ଦୁଃଖ ହର। ଯେ ପାଦ ପଦ୍ମ ଆଶ୍ରୟ କରି ସଂସାରୁ ତରନ୍ତୁ ସଂସାରୀ। ହେ ପ୍ରଭୁ ତୋର ମାୟା ବଳେ ଅଶେଷ ଜନ୍ମ ଏ ଶୟଳେ। ହୁଅନ୍ତି ତାପତ୍ରୟେ ଭ୍ରମ ଏଣୁ ଲୋଭନ୍ତି ପ୍ରାଣୀ ଶ୍ରମ। ତୋ ପାଦ ପଦ୍ମ ଛାୟା ତଳେ ଯେ ପ୍ରାଣୀ ରହନ୍ତି ନିଶ୍ଚଳେ। ସେ ସଂସାର ତରି ଯାନ୍ତି କେବେ ହେଁ ଭ୍ରମେ ନ ପଡ଼ନ୍ତି। ସେ ପାଦେ ପଶୁଛି ଶରଣ ତ୍ରାହି କରନ୍ତୁ ନାରାୟଣ। ଏବେ ଆସନ୍ତୁ ଆରମ୍ଭ କରିବା ନାବକାଳୀ। ଗୋପୀଏ ବୋଇଲେ ଶୁଣ ଗୋମିତ ଦିନେ ଯାହା କଲେ ଯଶୋଦା ସୁତ। ତାତହୁଁ ଆମ୍ଭଙ୍କୁ ଆନନ ଦିଶେ କହିଲା ଲୋକ ରହି ଆଉଲୁ ସେ। ଯେଉଁ କୃତ କଲେ କରୁଣା ସିନ୍ଧୁ କହିଲେ ହସିବେ ପରାଣ ବନ୍ଧୁ। ଏକ ଦିନ କରେ ସର୍ବଗୁଆଳି ରାତ୍ର ହୁଁ ଉଠ ଦୀପମାନ ଜାଳି। ମଥୁରା ହାଟକୁ ଯିବାର ପାଇଁ ଦଧି ମନ୍ଥନରେ ପଶିଲୁ ଗୋଇ। ସମୁଦ୍ର ପ୍ରାୟ ଚୁଭେ ଦଧି ମୁହିଁ ଏକା ଘରେ ବୁଲେ 50 ଖୁଆ। କାହିଁ 60 70 କାହିଁ 100 ବୋଲି କରି
ଗାଈ କଳନା ନାହିଁ। ଯାହା ଘରେ ଅଧିକ ହେ ଗୋରସ, ତା ଘରେ ବୁଲଇ ଖୁଆ ଦୁଇଶ। ସବୁ ଗୋପୀଙ୍କର ହରସ ଚିତ୍ତ, ଦଧି ମନ୍ଥନେ ଗାଉଛନ୍ତି ଗୀତ। କେବଲେ କେଶବ କରୁଣା କାହ୍ନା, କୁଞ୍ଜବନେ ଦିଆ ପଦ୍ମଲୋଚନା। କେବଲେ ଖେଳାଉଳ ଦୟାନିଧି, ଖଗଆସନ କରୁଣା ବାରିଧି। କେବଲେ ଗୋବିନ୍ଦ ଗୋକୁଳନାଥ, ଗୋପୀ ମୋହନିଆ ଯଶୋଦାସୁତ। କେବଲେ ଘାଟୁଆଳ ନବରଙ୍ଗ, ଘନଶ୍ୟାମଳିଆ ବରଜ ସଙ୍ଗ। କେବଲେ ନାଗର ଶ୍ରୀବନମାଳୀ, ନିଧନ ଧନିଆରଙ୍କ ସଂଖାଳୀ। କେବଲେ ଚନ୍ଦ୍ରମା ମୁଖ ଉଜ୍ଜଳ, ଚିତାଶଳଖେ କାଟି ଥାଇ ଚୂଳ। କେବଲେ ଛଳନା ନାଗର କାହ୍ନା, ଛନ୍ଦ ଶିରୋମଣି ଭକତ ଧନା। କେବଲେ ଯାମଳାର୍ଜୁନ ଭଞ୍ଜନ, ଯୁବା ସ୍ତ୍ରୀଙ୍କ ଗରବ ଗଞ୍ଜନ। କେବଲେ ଝଳି ଲୋଟଣୀର ଯୁଡ଼ା, ଝାଡ଼ ବିନେ ଦିଆ ଝିମିଟି ଖେଳା। କେବଲେ ନବୀନ ନବସାଗର, ନୂଆ ମଦନିଆ ହଟ ନାଗର। କେବଲେ ନବୀନ ନବସାଗର, ତେକଟ ସକର ଲବଣୀ ଚୋର। କେବଲେ ଠାଠିକେ ଚାହାଣୀ ବଙ୍କା, ଠଣ ବଦନିଆ ମୁରଲି ଫୁଙ୍କା। କେବଲେ ଡଙ୍କକୁ ଭଲା ଗାରେଡ଼ି, ଡାକିଲେ ଯାଇ ସେ ବିଷ ଉଡ଼ି। କେବଲେ ଢଳି ବହୁ ଥାଇ ଭାଷା, ଚାଳେ ହେଁ ପୂତନା ଜୀବନ ଶେଷା। କେବଲେ ଅନନ୍ତ କଳପତରୁ, ଆରତ ଭଞ୍ଜନ ଶରଣ ମେରୁ। କେବଲେ ତପ ଖଣ୍ଡନ ମୁରାରୀ, ତ୍ରୈଲୋକ୍ୟ ସୁନ୍ଦରୀ ଜଗତ୍ ବିହାରୀ। କେବଲେ ସ୍ଥାଣୁ ଧ୍ୟାନ ଘେନା କାହ୍ନା, ଥଣ୍ଟ ଚିରା ବ୍ରଜ ଜୀବନ ଘେନା। କେବଲେ ଦୀନ ଦାରିଦ୍ର୍ୟ ଭଞ୍ଜନ, ଦହି ଦୁଧ ଖିଆ ଦୁଃଖୀର ଧନ। କେବେ ବୋଲେ ନିପ କୁସୁମ ଚଳିଆ, ବଂଶୀ ବଦନିଆ ନାଗମୂଳିଆ। କେବଲେ ନିର୍ଗୁଣ ଗୁଣକ ବୁଝା, ନବୀ ସୁନ୍ଦର ତ୍ରିଭଙ୍ଗୀ ଯେ ମଝା। କେବଲେ ପ୍ରଭୁ ପଣ ତାର ଭୋଲା, ପାଣି ଘାଟୁଆଳ କେଣିକି ଗଲା। କେବଲେ ଭଉଣୀ ଦୁଷ୍ଟ ଆଣ୍ଠୁଆ, ଭେଳା ବୁଡ଼ାଣିଆ ଭେଥେଣ୍ଟିଆ। କେବଲେ ମନ ମୋହନିଆ ଠାଣି, ମୋହିନୀ ଲାଗଇ ଚାହିଁଲା କ୍ଷଣି। କେବଲେ ଜୀବନ ଜନ ବନ୍ଦନ, ଯୁବା ବୟସିଆ ଯଦୁ ନନ୍ଦନ। କେବଲେ ରସିକ ରୂପ କାଳିଆ, ରଙ୍ଗଲୋଚନିଆ ଗୁଞ୍ଜମାଳିଆ। କେବଲୋଇ ଲକ୍ଷ୍ମୀପତି ବିନୋଦ, ଲୋଭ ଛାଡ଼ି ନୁହେଁ ପରମାନନ୍ଦ। କେବଲେ ବିବିଧ ରସିକ ଗୋଟା, ବିଷ୍ଣୁ ମାୟାଧର ପାବକ ଛଟା। କେବଲେ ସୁନ୍ଦର ଦେବାଧିରାଜ, ସୁଧା ବଦନିଆ ଗରୁଡ଼ ଧ୍ୱଜ। କେବଲେ ସୁନ୍ଦର ତ୍ରିମୁଣ୍ଡ ଯୋଡ଼ା, ଶିରରେ ମୟୂର ଚନ୍ଦ୍ରିକା ବେଢ଼ା।
କେବଳେ ସୁଜନ ଜଗତ କଲା ସନ୍ଥ ପାଦ ବୁହା ମହିମା ଭୋଲା। କେବଳେ ହରି କି ନୁହେଁ ଉପେକ୍ଷୀ ହିଆଉଲ ସଇ ହସିବା ଦେଖି। କେବଳେ କ୍ଷିତିଶ ପଦ୍ମ ଚରଣ କ୍ଷୁଦ୍ର କୃଷ୍ଣ ଦାସ ପଶେ ଶରଣ। ବିବିଧ ପ୍ରକାରେ ଗାନ୍ତି ଗୀତ ସବୁ ଗୋପୀଙ୍କର ହରସ ଚିତ। ଏମନ୍ତ ସରିଲା ଦଧି ମନ୍ଥନ ସଜ କଲୁ ସବୁ ପସରା ମାନ। ଏକ ଆରକେ ଡକା ଡକି ହୋଇ ବାହାର ହୋଇବୁ ଘେନିଣ ଦହି। ରାଧିକା ସହିତେ ଯେତେ କବାଳି ଦଧି ମୁହାଁଇ ସେ ସମସ୍ତେ ଚଳି। ସୁବେଶ ହୋଇଣ ଚଳନ୍ତି ବାମୀ ସୁନ୍ଦର ଶୋଭିତ ଆନ ଉପମା। କଟି କିଙ୍କିଣୀ ବାଳେ ଋଣ ଝୁଣ ବାହେ ବାହୁଟି ହସ୍ତରେ କଙ୍କଣ। ଦଧି ପସରା ଘେନିଣ ମୁଣ୍ଡର ବାହେ ଉଡ଼ୁଅଛି ପତନି ଫେର। ସମସ୍ତେ ସୁନ୍ଦରୀ ଅପୂର୍ବ ରୂପ ନାକେ ନକ ଚଣା ମୁକୁରା ଥୋପ। ହେମର ତାଡ଼କା କର୍ଣ୍ଣରେ ଫୁଲ ଝଟକ ବିଜୁଳି ଜ୍ୟୋତି ଅମୂଲ୍ୟ। ଲୋଟଣୀ ଛନ୍ଦେକେ କରିଛି ଖୋସା ବିବିଧ କୁସୁମ ହୋଇଛି ମିଶା। ହରିଣୀ ନୟନେ ଅଞ୍ଜନ ରଞ୍ଜେ ଚରଣେ ନୂପୁର ଅଳତା ସାଜେ। ଗୋପୀଏ ବୋଇଲେ ଶୁଣ ସଙ୍ଗାତ କହି ନ ସରଇ ସେ ଦିନ କୃତ୍ୟ। ଏମନ୍ତ ବେଶ ଯେ ହୋଇଣ ଗୋଇ ଯମୁନା କୂଳରେ ମିଳିଲୁ ଯାଇ। ଦଧି ପସରା ମାନ ଅଛି ମୁଣ୍ଡେ ରାମ ଗୋବିନ୍ଦ ବୋଳି ଥାଉ ତୁଣ୍ଡେ। କହି ନ ପାରଇ ସେ ଦିନ ଛଟା ଦେଖିଲୁ ବଢ଼ି ଅଛି ନନ୍ଦୀ ଗୋଟା। ପ୍ରଖର ହୋଇ ବହୁଅଛି ପାଣି ପୁଞ୍ଜ ପୁଞ୍ଜ ହୋଇ ଭାସୁଛି ଫେଣି। ମଟଳିଆ ପାଣି ବହୁଛି ସଞ୍ଚେ ଲହଡ଼ା ମାରୁଛି ପର୍ବତ ଉଚ୍ଚେ। ମହାଦାରୁ ମାନ ଯାଆନ୍ତେ ଭାସି ତଥି ଉପରେ ସର୍ପ ଛନ୍ତି ବସି। ଛତ୍ର ଆକାରେ ଟେକିଛନ୍ତି ଫଣା ଗର୍ଜନ ଶୁଣିଲେ ହେବ ଭେଟଣା। ସମୁଦ୍ର ପ୍ରାୟ ଶୁଭଇ ଚହଳ ସାଙ୍କୁଶ ସମ୍ବର ଅତି ଗହଳ। ଚାହିଁନୁ ହଇ ଭୟଙ୍କର ଦିଶେ ଭେଳା ଭେଳା ହୋଇ କୁମ୍ଭାର ଭାସେ। ବେନିକଳ ନଦୀ ଯାଉଛି ମାଡ଼ି କେଉଁଠାରେ ବନ୍ଧ ଯାଉଛି ଛିଡ଼ି। ଚାହିଁଲେ ପୁଣି ନଦୀ ସଇ କୋଳ ଚକ୍ରାବୃତ୍ତି ହୋଇ ବୁଲୁଛି ଜଳ। ନାଦ କରିଆଳ କିଛି ନାହିଁ ତାଟକା ହୋଇଲୁ ନଦୀ କି ଚାହିଁ। ଭରସା କରି ତନୁ ହଇ ପଶି କି କରିବୁ ବୋଲି ଭାଳୁଛୁ ବସି। ଦେଖିଣ ସବୁଙ୍କୁ ଲାଗିଲା ବ୍ୟଥା ଥୋକେ ବୋଇଲେ ଗୋକେ ମନ୍ତ କଥା। ଖରତର ସ୍ରୋତ ଯାଉଛି ବହି ଖରା ବେଳେ କିମ୍ପା ବଢ଼ିଲା ନଈ। କେହି ନ କହିଲେ ଆମ୍ଭ ଆଗର ଜାଣିଲେ ଘରୁ ନୁହନ୍ତୁ ବାହାର।
ଆସିଲା ହେଉଛି ମୁହିଁଲା ଦହି, କି ବୁଦ୍ଧି କରିବୁ କହ ଗୋ ସହି। ପଡ଼ିଆ ହେଉଛି ରଜନୀ ଯୋଗେ, କାହିଁ କୁଲାଇବା ରାଜାଙ୍କ ଭୋଗେ। ବିକଳ ହୋଇଣ ଯୁବତୀ ରାଶି, ଭାଳୁଅଛୁ ଏକ ଠାବରେ ବସି। ଏମନ୍ତ ବିଚାର କରନ୍ତେ ଏଣେ, ନାବ ଗୋଟିଏ ଦିଶିଲା ତେଣେ। କୃଷ୍ଣ ବୋଲି ତାଙ୍କୁ ନ ଜାଣୁ କେହି, ମାୟା ରୂପେ ଛନ୍ତି କେଉଟ ହୋଇ। ଅଝାଲ ଦଉତି ବାନ୍ଧିଛି ପାଣି, ଦଦରା ନାବରୁ ବହୁଛି ପାଣି। ପାକଲା ନଉତି କାନ୍ଧରେ ପାଡ଼ି, ନାବ ପୂର୍ବ ମଙ୍ଗ ବସିଛି ମାଡ଼ି। କରରେ ବଇଁଶୀ କଙ୍କଳ ଆଭା, ମୟୂର ଝାଲରି ମଥାରେ ଶୋଭା। ମୀନ ଖେଳୁଥାଏ ଅଛି ପାଖର, ଜାଲ ପଡ଼ିଅଛି ନାବ ଭିତର। ଢମାଳି କରି ଗୀତ ପଦେ ଗାଇ, ସ୍ଥିର କରି ନାବ ଦେଉଛି ବାହି। ଏଡ଼େ ହଟିଆ ଗୋ ନନ୍ଦର ବଛି, ବୃଦ୍ଧ ରୂପ ଧରି ନାବ ବାହୁଛି। ଅତି ପର ପଞ୍ଚ ଖାଙ୍କର କେଶ, ଦେଖିନ ଯୋଗୀଏ ମନ୍ଦ ବେଶ। ବେନି ନୟନ ରୂପେ ଚଡ଼ା ବହେ, ତାଙ୍କ ନୟନେ ଟେରି ଥାଇ ଚାହେଁ। ଗୋବର ହୋଇଛି ଡାହାଣ ଗୋଡ଼, ବୁକୁରେ ପଡ଼ିଛି ପାକଲା ଥୋଡ଼। କଳା ଦେହ ତାର ବିସ୍ତର ମୋଟା, ଦାନ୍ତ ନାହିଁ ବୁଢ଼ା ପାଳୁଆ ଗୋଟା। ବଚନ କହିଲେ କୋମଳ ଭାଷେ, ହସିଲେ ବୁଢ଼ାପର ପଞ୍ଚ ଦିଶେ। ତାହା ଦେଖି ଆମ୍ଭେ ଉଷତ ହୋଇ, ନାବ ଆଣ ବୋଲ ଡାକିଲୁ ଗୋଇ। ଜଣେ ଜଣେ ତୋତେ କଉଡ଼ି ଦେବୁ, ପାରି କରିଦେଲେ ମଥୁରା ଯିବୁ। ଆମ୍ବିଳା ହେଉଛି ବିକା ଗୋରସ, ଆଉ ଘଡ଼ିକେ ସବୁ ଯିବ ନାଶ। ସକାଳ ପହରୁ ଅଛୁଅ ନାହିଁ, ବେଗେନାବ ଆଣ କେଉଟ ଭାଇ। ଅନେକ ପ୍ରକାରେ ଡାକିଲୁ ତାକୁ, କେଭେ ନ ଆସିଲା ଆମ୍ଭ ପାଖକୁ। ବଦନ ଟେକି କଣି ଆଣି ଚାହେଁ, ଏଣିକି ବୋଇଲେ ତେଣିକି ଯାଏ। କାଲ ଯେ ସନେ ମଥା ପାଶେ ରହି, ଡାକି ଡାକି ମଲେ ଶୁଣଇ ନାହିଁ। ଆମ୍ଭେ ତ 16 ସହସ୍ର ମୃଗାକ୍ଷୀ, ବୟସ ଗରବେ ନ ଜାଣୁ କିଛି। ମନେ ଚାପ କରି ଅତି ଧିକାରେ, ଗାଳି ଦେଲୁ ତାକୁ ନାନା ପ୍ରକାରେ। ପଡ଼ିନ ମଲୁରେ ଜାଡ଼ୁଆ ଟୋକା, କାଲ ହୋଇଲୁ କିଆରେ କେଉଟା। ଡାକି ଡାକି ଆମ୍ଭେ ମରୁଛୁ ଏଣେ, ସର୍ପ ଖାଉ ତୋର ବେନି ଶ୍ରବଣେ। ଦଇବ ଯେ ମନ୍ତେ ହୋଇବ ସତ, ବୁକୁରେ ତୋର ମାଡ଼ିବ ସୁଭୂତ। ନାବ ମୁଖ ମଣ୍ଡ ପଡ଼ିବ ଛିଡ଼ି, ମଝି ନଈରେ ତୁ ମରିବୁ ବୁଡ଼ି। ଅଝାଳ ଦଉଡ଼ି ଛିଡ଼ିଣ ଯାଇ, ନାବ ବୁଡ଼ି ତୋତେ କୁମ୍ଭୀର ଖାଉ। ଏକ ମୁଖ ହୋଇ ସର୍ବଗୁଆଳି,
नाना प्रकारे देउअछु गाଳି एमंते श्रीकृष्ण तो भय कले के तुम्भे बोलिण कोपे बोइले ददरा नाबरे अछई चिठी काहेकि मरुछ बोबाଳି पड़ी आम्भे तो तुम्भर बराई नहु मीन मारिबाकु नदीरे थाउ भात बरतन देउछ केते काहेकि तेजल काढुछ एते गोपीए बोइले तराई भाई उचित कथा को तळु किंपाई तो दुख मूल कौड़ी देबु पारी करी देले मथुरा जीवु पणे पणे देले अंटई सीना काहेकि भालु छुके उठ नना तोह पेट भात न देबुनि की बेगे पारी कर सर्व गोपिंकी श्रीकृष्ण बोइले के मन्ते जीव भोगरा न सहिब ददरा नाब जणे जणे होई जाओ गो बसी अधिक लोकंकु नुहे भरसी दैवे 16 गोप नारी जानु यौवने होइछ भारी नाब भांगी गले किस करिबी तुम संगतरे बुढ़ी मरिबी तुम्भे माने किछि न जान बा आंभ कर्म आंभे मेंटाई थिबा राधिका बोइले मु आग जीवी दधि ओह्लाई तेणे कूले थिबी नंद कुमार कुमोहर भय नीति आसुथाए देवाधिराय से मोर भणजा मु तार माई ताहार मोहर पढ़ई नाही बाटे देखिण गाळई आग भंड भाषा कही मेलाई ढग तेणु करी मोर कंपई तनु एही क्षणी निकिला कान्हु श्रीकृष्ण बोइले कहिलु जेते तोह कथा राधा लागई मते दैवे हटिया नागर कान्हा जुता स्त्रींकर जीवन घेना गुरु गौरव तातहि नाही दया अपराध न करे सेही आंभर ताहाकु भयु अपार लुचि बुलु थाए ताहारी डर बड़ दुरुजन नंद तनय तुम्भ तहु मोर ताहाकु भय नाब भितरे गो अछई बसी एही क्षणी निकी देखई आसी ददरा नाब मो जीविका सीना बाड़िए पिटी करी देव चुना पड़ुए ठाबरे केही नथिबा एणु कूल छाड़ी तेणिकी जीवा एते बोली नाब देले घुंचाई चंद्रमुखी नाब धइले जाई काहेकि जाउछु के उठनना मते मात्र को पारी कर किना दईने कली मु कहूछि तोते दंते तीरण घेनी जाओ मोते कृष्ण बोइले गो बहन आस नाब भितरे गो बहन बस
ଶୁଣି ରାଧିକା ହରଷ ନିନକୁ ମେଲାଣି ମାଗିଲା ସଖୀ ମାନଙ୍କୁ। ପହଣି ପଚାରେ ପସରା ହୋଇ ସ୍ଥିର ହୋଇ ନାବେ ବସିଲା ଯାଇ। ଗୋପୀଙ୍କି ବୋଇଲେ ସେ ରଙ୍ଗାଧର ତୁମ୍ଭମାନଙ୍କୁ କେ କରିବା ପାର। ଏମନ୍ତେ ବୋଲିଣ ଶ୍ରୀ ବାସୁଦେବ ମଝି ନଦୀକି ବାହି ଦେଲେ ନାବ। ବିଷ୍ଣୁ ମାୟାଧର କଲେ କୁହୁଡ଼ି ଅକାଳ କୁହୁଡ଼ି ଅଇଲା ମାଡ଼ି। ଅସମ୍ଭବ କଥା ଗୋଚର ନୁହେଁ ଦିବସ ଦିଶିଲା ଅନ୍ଧାରମୟେ। ଦୂର କଥା ମାନ ତେଣିକି ଥାଉ କାହାକୁ କାହାକି ଦିଶଇ ଆଉ। ନାବ ପୂର୍ବ ମଙ୍ଗେ କୃଷ୍ଣ ବସିଲେ ରାଧିକାକୁ ଆଉ ଦୃଶ୍ୟ ନହିଲେ। ଚନ୍ଦ୍ରବଦନୀ ଯେ ମନେ କାତର ବୋଇଲା ନିଶ୍ଚେ ମୁଁ ମଲି ଏଥର। ଅକାଳେ ମୋ ଶିରେ ବଜ୍ର ପଡ଼ିଛି ମଝି ନଈରେ ମୋ ଭେଳା ବୁଡ଼ୁଛି। ଆଗ ପଛ ଦୁଇ ବିଚାର ନାହିଁ ଭଙ୍ଗା ନାବରେ ବସିଲି କିମ୍ପାଇଁ। ନାବ ପୂର୍ବ ମଙ୍ଗ ଯାଉଛି ଫାଟି ପାଣି ପଶୁଅଛି ବିବର ଫୁଟି। ସଙ୍ଗେ କେହି ନାହିଁ ସଖା ସୋଦର ଦୀନବନ୍ଧୁ ମୋତେ ବାରେ ଉଦ୍ଧାର। ସଖୀମାନଙ୍କୁ ଯେ ଅଇଲି ଛାଡ଼ି ମଝି ନଈରେ ମୁଁ ମରୁଛି ବୁଡ଼ି। ଯେଉଁ କେଉଟ ବ୍ରାହ୍ମ ଥିଲା ନାବ ସେହି କେଣେ ଗଲା ନ କରି ଠାବ। ବୃଦ୍ଧ ଲୋକ ସିନା ତରସ୍ତେ ମଲା ନାବୁଅ ବା ତାକୁ କୁମ୍ଭୀର ନେଲା। ନହିଲେ ତାହାର କର୍ମ ବଳ ପାଦ ଖସି ଯାଇ ପଡ଼ିଲା ଜଳ। ପ୍ରଖର ସୁଅତ ଗାଧ ପାଣି କେଣେ ଭାସି ଗଲା କେହି ନ ଜାଣି। ବିଧାତା ପୁରୁଷ ଏମନ୍ତ କଲା ମୋତେ ନାଶ କରି ଆପଣେ ମଲା। ଭଲ ଯୋଗେ ଆଜ ଘରୁ ଅଇଲି ପୁରୁଷ ହତ୍ୟା ପାତକ ପାଇଲି। ପୁଣି ବିଚାର ଶଶାଙ୍କ ମୁଖୀ ବୁଢ଼ା ବୁଢ଼ା ବୋଲି ଡାକଇ ଦେଖି। ଭଲ ମନ୍ଦ କଥା ନ ଜାଣେ କିଛି କେଉଁଠାରେ ଅବା ଶୋଇ ପଡ଼ିଛି। କୁଟୁମ୍ବ ଲୋକକୁ ଅନାଥ କଲୁ ମୋତେ ନାଶ କରି ଆପଣେ ମଲୁ। ଭଙ୍ଗା ନାବ ତୋର ଯାଉଛି ଫାଟି ପାଣି ପଶୁଅଛି ବିବର ଫୁଟି। କାହିଁ ପଳାଇବି କିସ କରିବି ଏହି କ୍ଷଣିନିକି ବୁଡ଼ି ମରିବି। ଏମନ୍ତେ ରାଧାର ବିକଳ ଚିତ୍ତ ମନରେ ଜାଣିଲେ ଦେବ ଅଚ୍ୟୁତ। କେରୁଅଳ ଧରି ଅନନ୍ତ ରୂପୀ ରାଧାକୁ ବୋଇଲେ କି ବୋଲୁ ଗୋପୀ। ଆମ୍ଭ ସୁଖେ ଆମ୍ଭେ ନିଦ୍ରା ଯାଇଛୁ ଗାଳି ଦେଇ ତୁ ଗୋ କିସ ବୋଲୁଛୁ। ରାଧିକା ବୋଇଲେ କେଉଟ ଭାଇ ଉଚିତ କଥାକୁ ଚଳୁ କିମ୍ପାଇଁ। ଶ୍ରୀକୃଷ୍ଣ ବୋଇଲେ ଜଣା ନାହିଁ କି ଯାହା ଅରଜିଛ ଭୁଞ୍ଜି ବଟିକି। ଦଇବେ ମୋହର ନାବ ବଦରା ତହିଁକି ହୋଇଛି ବିଷମ ଭରା।
ତୁମ୍ଭେ ଗଉଡ଼ୁଣୀ ନ ପାଅ ଲାଜ, ଅନବରତେ ହୋଇଥାଅ ସଜ। ଯେତେ ଅଳଙ୍କାର ହୋଇଛ ସାଜି, ଭଙ୍ଗା ନାବ କିମ୍ପା ନ ଯିବ ଭାଜି। ତତେ କି ବୋଲିବା ନ ଜାଣୁ ଏହା, ଜଳ ଦେବତାକୁ ନ ମାଗୁ ତାହା। ମଝି ନଈରେ ଗୋ ପାର ଡକା, ସବୁ ଅଳଙ୍କାର ପାଣି କି ପକା। ତେବେ ସେ ହୋଇବ ସୁଫଳ କାର୍ଯ୍ୟ, ନୋହିଲେ ନିଶ୍ଚୟ ମରିବୁ ଆଜ। ଶୁଣି ଚନ୍ଦ୍ରମୁଖୀ ବିକଳ ମନ, ଅଙ୍ଗରୁ କାଢ଼ିଲା ସବୁ ଭୂଷଣ। ହେମର ତାଟକା କର୍ଣ୍ଣର କାପ, ନାସିକା ବେଣ୍ଟୁଆ ମୁକୁତା ଥୋପ। ପାଦରୁ ନୂପୁର ରୂପା ଝୁଣ୍ଟିଆ, କର୍ଣ୍ଣରୁ କାଢ଼ିଲା ସୁନା ଫାସିଆ। ଭୁଜରୁ କଙ୍କଣ କାଢ଼ିଲା ଚାହିଁ, ଦଧି ଚାଙ୍ଗୁଡ଼ିରେ ଥୋଇଲା ନେଇ। ବୋଇଲେ ଭାଇ ଅବଧାନ ହୁଅ, ନାଶ ନ ଯାଉ ତୁମ୍ଭେ ପଛେ ନିଅ। ଶ୍ରୀକୃଷ୍ଣ ବୋଇଲେ ଶୁଣ ଗୋ ଗୋପୀ, ନିଶ୍ଚୟ ଜାଣିଲି ତୁ ବଡ଼ ପାପୀ। ଗଙ୍ଗା ଦେବୀଙ୍କର ଏ ଅଳଙ୍କାର, ମୁଁ ତାହା କେମନ୍ତେ କରିବି ପାର। ଭଲ ମନ୍ଦ କିଛି ନ ଜାଣୁ ଗୋଇ, ଜୀବ ଥିଲେ ଧନ କୋଟିଏ ପାଇ। ରାଧିକା ବୋଲେ ଅମୂଲ୍ୟ ରତନେ, ଦେବତା ମାନେ ଲୋଡ଼ନ୍ତି ଯତନେ। କେମନ୍ତେ ପାଣି କି ଦେବି ପକାଇ, ସତନ ବଳଇ କେଉଟ ଭାଇ। ମୋତେ ଏଥୁ ପଛେ କିଛି ନ ଦିଅ, ନାଶ ନ ଯାଉ ତୁ ହି ପଛେ ନିଅ। ଶ୍ରୀକୃଷ୍ଣ ବୋଇଲେ ଶୁଣ ଗୋ ରାଧା, ଧନକୁ ମୋହର ନାହିଁ ସରଧା। ତୁହି ଶୁଭେ ଯେବେ ନିଶ୍ଚିନ୍ତେ ଥିବୁ, ତୋ ଦୟାରେ ମୋତେ ମିଳିବ ସବୁ। ଶୁଣି ରାଧିକାର ଉଡ଼ିଲା ମନ, ଜିହ୍ୱା କାମୁଡ଼ି ଛୁଇଁଲା ଶ୍ରବଣ। ବୋଇଲା ତୁ ଏଡ଼େ ପାମର ମୁଡ଼ା, କି ଭାଷା ବୋଲୁଛୁ କେଉଟ ବୁଢ଼ା। କେଉଟ ହୋଇ ତୁ ଏଡ଼େ ଭରସା, ଆଉ ବେଳେ ତାହା ତୁଣ୍ଡେ ନ ବସା। ଲୋକେ ଜାଣିଲେ ତ ସହଜେ ମରି, ଜାତି ହରାଇବି କେମନ୍ତେ ଡରି। ବଡ଼ ଲୋକର ମୁଁ ଅଟଇ ବହୁ, କେଉଟ ହୋଇ ତୁ ଏ ଭାଷା କହୁ। କୃଷ୍ଣ ବୋଇଲେ ଶୁଣ ଗୋ ଯୁବତୀ, ମତହୁଁ ତୋର କେଡ଼େ ବଡ଼ ଜାତି। କେଉଟ ବୋଲି ମୁଁ ନ ପାଅ ଲାଜ, ନନ୍ଦ ପୁଅ ମୁଁ ଯେ ଦେବାଧିରାଜ। ତୋତେ ଦେଖି ମୋର ବଳିଲା ଆଶ, ତେଣୁ ଧଇଲି ମୁଁ ତରାଇ ବେଶ। ଯାହା ଭୟ କରୁ ଯୁବତୀ ଗୋଟି, ଚିହ୍ନି ପାରିଲି ମୁଁ ସେହି କାହ୍ନାଟି। ଏହା ଶୁଣି ବୋଲେ ରାଧା ସୁନ୍ଦରୀ, ମଲାକୁ ଯା ବୁଢ଼ା କଥା ଚାତୁରୀ। ପିଠିରେ ଶୋଭଇ ବିଷମ ଭରା, ଆଖି ଦୁଇ ଗୋଟି ହୋଇଛି ଟେରା। ପାଚିଲା ମୁଖକୁ ପାଚିଲା ଦାଢ଼ି, କନା ଖଣ୍ଡେ ଅଛୁ କଟିରେ ଭିଡ଼ି। ଗୋଡ଼ ଗୋଦରା ଦେହ ତୋର ମୋଟା,
ଦାନ୍ତ ନାହିଁ ବୁଢ଼ା ପାକୁଆ ଗୋଟା, ବଙ୍କା ହୋଇ ଆଉ ନ ପାରୁ ଚାଲି, ମୋତେ ଭଣ୍ଡୁଅଛୁ ଶ୍ରୀକୃଷ୍ଣ ବୋଲି, କୋଟି ମଦନ ଯାରୂପ ଗଞ୍ଜନ, ତୁହାଦେ ବୋଲୁ ନନ୍ଦ ପୁଅ କାହ୍ନା, ନନ୍ଦ ପୁଅ ବୋଲି ଭଣ୍ଡୁଛୁ ସିନା, ନାମ ବା ତୋର ଡରାଇ କାହ୍ନା, ଆମ୍ଭର ଶ୍ରୀକୃଷ୍ଣ ଏମନ୍ତ ରୂପ, ଗୋପୀମାନଙ୍କର ଅମିୟ କୂପ, ପଟାନ୍ତର ନାହିଁ ପ୍ରଭୁ ପଣକୁ, ଇନ୍ଦ୍ରସରୀ ନୁହେଁ ପାଦ ତଳକୁ, କୋଟି ଲକ୍ଷ୍ମୀ ଆର ଚରଣେ ଥିବ, ସେ କିମ୍ପା ନଦୀରେ ନାବ ବାହିବ, ବେଭାରେ ବାଳୁତ ଅଟଇ ସାନ, ତାକୁ ଦିଅଇ କେ ବୁଦ୍ଧିମାନ, ତୁ ଏବେ ଧରିଛୁ ଏମନ୍ତ ବେଶ, ତୋତେ ଦେଖି ମୋତେ ମାରୁଛି ହସ, ଶ୍ରୀକୃଷ୍ଣ ବୋଇଲେ ଶୁଣରେ ସଖୀ, ସତ ମିଛ କଥା ବୁଝିବୁ ଟିକି, ମୋର ତୁଣ୍ଡେ ମିଛ ନଥାଇ ଜାଣ, ମାମୁଙ୍କ ଶପଥ ମାଇଁଙ୍କ ରାଣ, ରାଧିକା ବୋଇଲେ ତୋରାଇ ଭାଇ, ଏଡ଼େ ରାଣ ତୋର କି କଥା ପାଇଁ, ନିଶ୍ଚୟ ତୁ ଯେବେ ଯଶୋଦା ପୁଅ, ସୁନ୍ଦର ବଦନେ ପ୍ରକାଶ ପାଅ, ବଡ଼ିମା କରି ତୁ କହୁଛୁ କେତେ, ନିଜ ରୂପ ତୋର ଦେଖାଅ ମୋତେ, ଶ୍ରୀକୃଷ୍ଣ ବୋଇଲେ ଅନାଇ ଥାଅ, ରୂପ ଦେଖି ମୂର୍ଚ୍ଛା ଗତ ନ ହୁଅ, ଶରଧା ଯେବେ ଗବଳିଲା ମିତ, ନୟନ ବୁଜି ସ୍ଥିର କର ଚିତ୍ତ, ଶୁଣି ଚନ୍ଦ୍ରମୁଖୀ ନୟନ ବୁଜି, ଗୋବିନ୍ଦ ନାମ ମନେ ମନେ ହେଜି, ରାଧାକୁ ବୋଇଲେ ଏବେ ତୁ ନା, ତୁଜେ ବୋଲୁ ମୋତେ ନୁହଁଇ କାହ୍ନା, ତୁଜେ ବୋଲୁ ମୋତେ ନୁହଁଇ କାହ୍ନା, ଶ୍ରୀକୃଷ୍ଣ ବଚନ ଶୁଣିଣ ରାଓ, ନୟନ ଫେଡ଼ି ବେଗ ଦେଲେ ଚାହିଁ, ପ୍ରତ୍ୟକ୍ଷ ଦେଖିଲେ ସାରଙ୍ଗ ଧର, ନିସ୍ତରିଲି ବୋଲି ଯୋଡ଼ିଲେ କର, ସ୍ତୁତି କରି ରାଧା କହେ ବଚନ, ଦ୍ରୋହ କଲି ପ୍ରଭୁ ଦୋଷ ନ ଘେନ, ବିଷ୍ଣୁ ମାୟାଧର ଯେ ବାସୁଦେବ, ମୁଁ ତାହା କେମନ୍ତେ କରିବି ଠାବ, ନ ଜାଣି ପ୍ରତିଜ୍ଞା କଲି ମୁଁ ଗାଢ଼, ସ୍ତ୍ରୀ ଜନ୍ମ ସିନା ସ୍ୱଭାବେ ମୂଢ଼, ତୋ ରୂପ ଦେଖିଣ ଦେବାଧିରାଜେ, ମଦନ ବାଣ ମଙ୍ଗରେ ବାଜେ, କାମ ସାଗରୁ କର ମୋତେ ତ୍ରାହି, ବେଣିପାଦ ଧରି ପଡ଼ିଲା ରାଇ, ଶ୍ରୀକୃଷ୍ଣ ବୋଇଲେ ଶୁଣ ଗୋମିତ, ଏବେ କାହିଁ ପାଇଁ ଏଡ଼େ ଉଷତ, ରାଧିକା ବୋଇଲେ ମହିମା ମେରୁ, କ୍ଷଣକ ଭିତରେ କିସ ନ କରୁ, କାମ ବାଣେ ହୃଦ ଯାଉଛି ଫାଟି, ତ୍ରାହି କର ପ୍ରଭୁ ନିଶ୍ଚୟ ଲିଟି, ଶ୍ରୀକୃଷ୍ଣ ବୋଇଲେ ଆରତ କୁହ, ବାଞ୍ଛା ପୂର୍ଣ୍ଣ ହେବ ସୁସ୍ଥିର ହୁଅ, ତୋହ ମନ କଥା ଜାଣଇ ରାଧା, ମୋତେ ହିଁ ମଦନ ଦେଉଛି ବାଧା, ଉଠ ଉଠ ସଖୀ
କହି ନ ପାଓ ଲାଜ, କୋଳରେ ଧୋଇଲେ ଦେବାଧିରାଜ। ବିବିଧ ରଙ୍ଗରେ ତୋଷିଲେ ମତି, ସନ୍ତୋଷ ହୋଇଲେ ସେ ରସବତୀ। ସରିଲା ରାଧା ମାଧବ ବିହାର, ଲାଜେ ପଳାଇ ଗଲା ପଞ୍ଚଶର। ଗୋପୀଏ ବୋଇଲା ଶୁଣ ମିତଣୀ, ବଡ଼ ମାୟାଧର ସାରଙ୍ଗ ପାଣି। ଯଶୋଦା ପୁଅର ମହିମା ଭଲା, ସେହିଠାରେ ପୁଣି ବୁଦ୍ଧି କଲା। ରାଧାକୁ ବୋଇଲେ କୂଳକୁ ଯାଅ, ସାଙ୍ଗ ସଖୀ ଆସେ ସେ କୂଳେ ଥାଅ। ସଖୀମାନଙ୍କୁ ତ ଆଣିବାନିକି, କେତେବେଳେ ଯିବ ଗୋରସ ବିକି। ଏମନ୍ତ ବୋଲିଣ ଶ୍ରୀ ବାସୁଦେବ, ମଝି ନଈରୁ ବାହି ଦେଲେ ନାବ। ଚତୁର୍ଭୁଜମୟ ଦେବାଧିଗଣ, ସେଠାରେ ପୁଣି ହେଲେ ଅନ୍ତର୍ଧ୍ୟାନ। ବ୍ରହ୍ମା ଯାହା ନାମ ଯଶୋର ବସି, କ୍ଷୁଦ୍ର କୃଷ୍ଣ ଦାସ ତା ପାଦେ ରସି। ତ୍ରିଭଙ୍ଗୀ ମୂରତି ଧରି କହ୍ନାଇ, ନିକୁଞ୍ଜ ବନରେ ମିଳିଲେ ଯାଇ। ଅତ୍ୟନ୍ତ ସୁନ୍ଦର ରୂପ ଧଇଲେ, ନୂଆଦ ମନ କି ମୋହି ହୋଇଲେ। ରୂପ ଦେବୁ ମୁନି ହେବେ କାତର, ଯୁବତୀ ଜୀବନ କେତେ ମାତର। ସବୁ ଗୋପୀଏ ଆମ୍ଭେ ବସିଥିବୁ, ସେଠାରେ ମିଳିଲେ କମଳ ଚକ୍ଷୁ। ହସ ହସ ହୋଇ ଦେବ ଶ୍ରୀବତ୍ସ, ବୋଇଲେ ଦଧିତ ରଖି ବସିଛ। ଗୋପୀଏ ବୋଇଲେ ଶୁଣ ମାଧୋଇ, ଖରା ବେଳେ କିମ୍ପା ବଢ଼ିଲା ନଈ। ଗୋଚର ନୁହଁ ଏ କଥା ବାବୁ, ସ୍ଥଳ କୂଳ ନାହିଁ କେମନ୍ତେ ଯିବୁ। ଭଙ୍ଗାନାବ ଖଣ୍ଡି ନଦୀରେ ଥିଲା, ଆଗ ହୋଇ ତହିଁ ରାଧିକା ଗଲା। ତରାଇ କଥା ଶୁଣ ହେ କହ୍ନାଇ, କେଡ଼େ ସରପଞ୍ଚ ଦେଖିବା ନାହିଁ। ପାଚିଲା ଦାଢ଼ି ତା ନୟନ ଗେଡ଼ା, ପିଠିଆଡ଼େ କୂଳ ଗୋଡ଼ ଗୋଦଡ଼ା। ଆମ୍ଭଙ୍କୁ ବୋଇଲା କୂଳରେ ଥାଅ, ଜଣେ ଜଣେ ବସି ସମସ୍ତେ ଯାଅ। ଏତେ ବୋଲି ନାବ ଚାହିଁ ବାହିଣ ଦେଲା, ଚନ୍ଦ୍ରବଦନେ କି ଭଣ୍ଡାଇ ନେଲା। ଭାଳିଆ ମୁକୁନ ଦିଶଇ ବାଟ, କି ବୁଦ୍ଧି କରିବୁ ନନ୍ଦର ଚାଟ। ଶୁଣି ଦୟାନିଧି ମନେ କାତର, କିନ୍ତୁ କାମୁଡ଼ିଲେ ସାରଙ୍ଗ ଧର। ତାଟକା ହୋଇଣ ଶ୍ରୀବନମାଳୀ, ଭୂମିରେ ପଡ଼ିଲେ ନିଛେ କଳି। ଗୋପୀଙ୍କି ବୋଇଲେ ତୁମ୍ଭେ ନମଲ, ମୋର ମାଇଁକି ଗୋଏ ମନ୍ତ କଲ। ଆଉ କାହିଁ ତାର ପାଇବା ଭେଟ, ରାଧାକୁ ନେଲା ସେ ବୁଢ଼ା କେଉଟ। ଏଡ଼େ କରମ ଗୋ କିମ୍ପାଇଁ କଲ, ସାଙ୍ଗରେ କିମ୍ପାଇଁ ଜଣେ ନ ଗଲ। ନାରାୟଣ ଲୋଭ କରେ ଯାହାକୁ, ବୁଢ଼ା କେଉଟ ଘେନି ଗଲା ତାହାକୁ। ତୁମ୍ଭମାନଙ୍କୁ ଗୋଲାଜ ନାହିଁ କି, ଚୋର ଘେନି ଗଲା ମୋର
ମଥୁରା ହାଟକୁ ଯାଅ ଯାବିକି ମାମୁଁ ଆଗେ ଆମ୍ଭେ କହିବୁ ଟିକି ଆପଣେ ଝିଙ୍ଗା ସପରର କଥା ଜାଣି ନ କହିଲେ ଆମ୍ଭଙ୍କୁ ବ୍ୟଥା ଗୋପୀଏ ବୋଇଲେ ଶୁଣରେ ବାବୁ ତୋହ ସଙ୍ଗେ ଆମ୍ଭେ ବାହୁଡ଼ା ଯିବୁ ସାଙ୍ଗରୁ ତ ଯେବେ ଗଲା ରାଧିକା ଆଜିର ଗୋରସ ହେଉ ଅବିକା ତହିଁକି ବଢ଼ିଛି ଯମୁନା ନଈ ଯୁବା ସ୍ତ୍ରୀ ଯିବୁ କେମନ୍ତ ହୋଇ ଶ୍ରୀକୃଷ୍ଣ ବୋଇଲେ ଭାଳ କାହିଁକି ଭଲ କଥା କିମ୍ପା କହୁଛନି କି ନଦୀ ବଢ଼ିବାକୁ ଭୟ ନ ପାଅ ମୁଣ୍ଡେ ବୋଝ ଘେନି ପହଁରି ଯାଅ ଗୋପୀଏ ବୋଇଲେ ଶୁଣ ଶ୍ରୀବତ୍ସୀ ବାଳୁତ ପୁଅ ତୁ ନ ଜାଣୁ କିଛି ବୁଢ଼ୀ ମରିବାକୁ କରୁଛୁ ପଞ୍ଚା ଯେତେ କଥା କହୁ ଅଲଣା କଞ୍ଚା ଶ୍ରୀକୃଷ୍ଣ ବୋଇଲେ ଶୁଣ ଗୁଆଳି କାହିଁ ପାଇଁ ମୋତେ କର ଡମଳି ଜାଣ ଟିକି ମୋର ଅନ୍ତର ବାନା ଜଳସ୍ଥଳ ମୋତେ କିଞ୍ଚିତ ସିନା ଏକ ଫୁଙ୍କାଏ ଦେବି ମନ୍ତ୍ର ପଢ଼ି ଯମୁନା ପାଣି କେଣେ ଯିବ ଉଡ଼ି ଜଳ ଶୁଖି ଯାଇ ଦିଶିବ ବାଲି ତୁମ୍ଭେ ସୁଖେ ଯିବ ନଦୀରେ ଚାଲି ଗୋପୀ ବୋଇଲେ କି ତୁ ନହୁଁ ବଡ଼ ପାରିଲେ ତୁ ବାବୁ ସଙ୍କଟ ଖେଡ଼ କୃଷ୍ଣ ବୋଇଲେ ଗୋ ଶୁଣ ତରୁଣୀ କଥାଏ ମାଗିଲେ ନ ଜଳ ପୁଣି ଯେଉଁ ମନ୍ତ୍ରର ଗୋ ଶିଖିଛି ମୁହିଁ ଲାଞ୍ଚନ ପାଇଲେ ତାଙ୍କର କାହିଁ ନୂଆ କରି ଆମ୍ଭେ ପଢ଼ିବା ନିଷ୍ଫଳ ହୋଇଲେ ନୁହଁ କାର୍ଯ୍ୟ ତାଳି ମାରି ପୁଣି ହସିବ ତୁମ୍ଭେ ଗୁରୁ ନିନ୍ଦା ପୁଣି ପାଇବା ଆମ୍ଭେ ଅଳପ ବହୁତ ନାହିଁ ନହିବ ଏତେକେ ମନ୍ତର ସିଦ୍ଧି ପାଇବ ଗୋପୀଏ ବୋଇଲେ ଶୁଣରେ ବାବୁ ତୋତେ ପୁଣି ଆମ୍ଭେ କି ଲାଞ୍ଚ ଦେବୁ ଶାଶୁ ଘରେ ଥାଇ କେଉଁ ଗରବ କାହୁଁ ଭିଆଇବୁ କେଉଁ ଦରବ ଭିଆଣ କରିବା ପଦାର୍ଥ କାହିଁ ନେବା ଆଣିବାକୁ କିଛି ତ ନାହିଁ ଏଠାକୁ ଆଣିବୁ କେଉଁ ଦରବ ଦୁଧ ବିକିବାରେ ଆସିଛୁ ସର୍ବ ଶ୍ରୀକୃଷ୍ଣ ବୋଇଲେ ଅଳପ କଥା କାହାରି ଦେହକୁ ନହିବ ବ୍ୟଥା ତୁମ୍ଭ ଆମ୍ଭ କଥା ଦୁଇ ମେଳକୁ କଥା ରହିଥିବ କାଳ କାଳକୁ ଗୋପୀଏ ବୋଇଲେ ମାଗିଲୁ ଯାହା ଫେଡ଼ି କରି କିମ୍ପା ନ କହୁ ତାହା ଶ୍ରୀକୃଷ୍ଣ ବୋଇଲେ ଯାହା ମାଗିବା ସତ୍ୟ କଲେ ସିନା ଫେଡ଼ି କହିବା ଗୋପୀଏ ବୋଇଲେ ହେ ସେ ଛାଡ଼ ସତ୍ୟ କଲୁ ବାବୁ ବେଦନା ଫେଡ଼ ଶ୍ରୀକୃଷ୍ଣ ବୋଇଲେ ଶୁଣ ତରୁଣୀ ହରିନେଉଅଛି ଯମୁନା ପାଣି ଗୋପୀ ବୋଇଲେ ନେଉ କିନା ବାବୁ କେତେବେଳେ ଆମ୍ଭେ ମଥୁରା ଯିବୁ ଆମ୍ଭେ ବୁଝିଲେ ଗୋ ମନ୍ତର ବାନା
नाम जेई जीवु छइल काना श्रीकृष्ण बोइले आरत नुह पछआड़कू गो समस्ते चाह विष्णु माया रचिथिले कन्हाई आज्ञा प्रमाणे सुखी गला नई मीन मगर जाइछन्ति चाली झलमल होई दिसिला बाली निर्मल होइला दिसिला कोल आंठुए भितरे रहिला जल एमंत समय देवाधिराए नवीन सुंदर बयस हुए त्रिभंगी ठाणी प्रकाशी रहिले नुआ मदन की काहू आइले हरसे बोलंती कमल मुख नदी सुखी गला समस्ते देख शुणी अनाइले गोप जुवती देखिले श्रीकृष्ण दिव्य मूरति दधिप सरासे छाड़ी सकल मदन आरते होइले भोल देखिले सुखीछि जमुना नई भरा होइछि जगत गोसाई गोपीए बोइले महिमा मेरु मागिला कथा को हेबा नबरु बिंदु अछि अनंग बाण राशि भुजे भिड़ी किंपा न धरु आसी हृदय फाटुछि किछि न बुझी आंभ मानंकु रक्षा कर आजी नहिले जीवन गला गोसाई पछे बोली भोटी कहिले नाही श्रीकृष्ण बोइले शुण तरुणी केउ कथा आंभे मागिलु पुणी फेड़ी न कहूँ तो जानिले तुम्भे तही तो तवित होइलु आंबे गोपी बोइले तू गंठिया गुरु क्षणक भितरे किस न करू चोर मन कथा आंभकु जना आंभ मन न कि तोते अजना नाही तो भेद कमल चक्षु कहा मन बाकिए जानिछु शुणी दया निधि स्नेह रे भासी अरुण धरे हास प्रकाशी क्षणक भितरे देवाधिराए जेते गोपी तेते रूपे उदये विविध गंगे विहार करन्ति सबु गोपींकर मन तृपति विहार सारिण नंदर बाट बोइले जाओ जा मथुरा हाट सुखिला नदी रे जाओ जा चाली आंभे जाऊ अछु घर को बोली गोपीए बोइले शुण संगात एमंत महिमा यशोदा सुत हर बदने स्तुति कले जाकू गौड़ पुओ के बोलिब ताकू एड़े बाल कालू एड़े हटिया सबु कथा तार दिन कटिया भकत बांधव जग जीवन दिन कृष्ण दास पादे सरा।